दास जगन्नाथ विश्वविद्यालय पूर्वतन संघ सदस्य आज आम पूरी सहर में जगन्नाथ विश्वविद्यालय तरफ कार्यक्रम राज्यस्तरीय सभाशैली अनुषित होती राष्ट्रीय केन्द्र संस्थान भाव आम विश्वविद्यालय अनुषित होती जो वॉलंटियर्स पार्टिसिपेट करते आम उद्देश्य हूँ ये रथयात्रा शिविर में सेना प्रशिक्षित कर व्यक्तित्व विकास घटा सेवा ही जीवन परम धर्म मानव सेवा ही मानव मानव सेवा यह जीवनार्थ सब कार्य कर वॉलंटियर्स मानक आम भाव में आगामी युग में महापुरुष पर गठित करवा ये हूँ आम आभिमुख्य शिविर में आम सारा ब्रह्म राज्यर छब्बीस विश्वविद्यालय स्वेच्छासेवी जोड़ प्रोग्राम अफिसर मतलब ये 20 जन 25 जन पाखसर अच्छा इन्हें पिलाई 4 दिन धरी आम शिविर हम 6 तारीख 9 तारीख पर्यंत यह शिविर विभिन्न प्रकार शारीरिक योग व्यायाम एति सहित यात्री मानक मांगणा जल बंटन करवा सहायता करवा विभिन्न प्रकार सेवा जोगे देवा जगन्नाथ जो सेवक मान अच्छा जो भाव में प्रभु निकट में समर्पित हो प्रभु निकट धन्य होती प्रभुंर रथयात्रार स्वतंत्रता हूँ आम स्वेच्छासेवी मैंने जगन्नाथ सेवा करने सहित जनता जनार्दन रूपी सी मैंने आम भक्त मान सेवा करेंगे सेवा करने फल भक्त मैंने जो भाव धन्य होता आम स्वेच्छासेवी मैंने धन्य करेंगे और आगामी युग में आगामी पीढ़ी जो पीढ़ी मैंने जो आसवे से पीढ़ी मान मध्य गोटे NSS वॉलंटियर्स कहले जो भाव बारी हो जय जगन्नाथ पक्षर जो कार्यक्रम चलती 3 दिन धरी चलो ये कार्यक्रम कौन कह राष्ट्रीय सेवा योजना कार्यक्रम संपूर्ण भारतवर्ष तथा ओडिशा प्राय सब अनुष्ठान कार्यक्रम चली बहुत वर्ष धरी चली आम विश्वविद्यालय चली जगन्नाथ संस्कृत विश्वविद्यालय चली किंतु एक गोटे सामूहिक रूप से स्टेट लेवल ले, राज्य स्तर रे NSS कार्यक्रम को आरंभ करवा और सेटा पूरी क्षेत्र में पुरुषोत्तम क्षेत्र रे आ पवित्र रथयात्रा अवसर यार आयम आरंभ होता गोटे बहुत शुभ लक्षण यदि जगन्नाथ क्षेत्र में पुरुषोत्तम क्षेत्र में जो कार्यक्रम आरंभ है पूर्णचंद्र पाढ़ी कोऑर्डिनेटरशिप में संजय तत्व यह कार्यक्रम आरंभ हो पुरुषोत्तम क्षेत्र में जगन्नाथ कृपा जगन्नाथ दयार जो कार्यक्रम जो कार्यक्रम आरंभ हो ये कार्यक्रम बहुत दिन पर्यंत वर्ष वर्ष धरी आगे और अधिक विकास सहित ये कार्यक्रम चलो ये सन्देह ना बहुत प्रसन्नता है बहुत मो आनंदित अनुभव करुच्छी ये कार्यक्रम आम परिसर इटा जगन्नाथ कृपा हम होली भावुँ टे श्रेय आम आम मध्य प्राप्त होम परिसर में सेवार्थी मैंने नेशनल सर्विस स्कीम पे रही 2-3 दिन पर्यंत रही जगन्नाथ जो भक्त मैंने पूरा भारतवर्ष भक्त आ से भक्त मानक सेवे से समय देवे से पुण्यलाभ करेंगे आउ कि पुण्य आमको भी से मिल पार बोली आम आशा करें आम संगति में रही आम परिसर में रही से कार्य को आरंभ कर आगको पूरी क्षेत्र में राज्य स्तर में NSS कार्यक्रम बहुत द्रुत गति में बहुत विकसित गति में हीपर यह आशा कर आगामी कार्यक्रम में शुभेच्छा जन आम संयोजक पूर्णचंद्र पाढ़ी को धन्यवाद दे आप धन्यवाद दूचे जय जगन्नाथ डॉक्टर पूर्णचंद्र पाढ़ी श्री जगन्नाथ संस्कृत विश्वविद्यालय व्याकरण विभाग प्राध्यापक एवं NSS ब्यूरोर प्रोग्राम कोऑर्डिनेटर आज्ञा जो वर्तमान आप NSS कार्यक्रम चलती तो आप जो 26 विश्वविद्यालय पिला आत्र छी मैंने भाग नहीं तो किभ सेवा जगह देवे ये आप जानते
ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ନଟ୍ ମି ବଟ୍ ୟୁ, ମୁଁ ନୁହେଁ ଆପଣ, ଅର୍ଥାତ୍ ମୋ ପାଇଁ ମୁଁ କରେନି, ଲୋକଙ୍କ ପାଇଁ କରେ। ଏଇ ଯେଉଁ ଭାବନା ଆମର ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ଥାଏ, ସେଥିପାଇଁ ଆମର ଏଇ ଜଗନ୍ନାଥ ପବିତ୍ର ରଥଯାତ୍ରାରେ ପିଲାମାନଙ୍କୁ ସ୍ୱେଚ୍ଛାସେବୀମାନଙ୍କୁ ଡକେଇ ଆମେ ଏଠି ଗୋଟିଏ ସୁନ୍ଦର କ୍ୟାମ୍ପ ଶିବିରର ଆୟୋଜନ କରିବା ପାଇଁ ଲକ୍ଷ୍ୟ କରିଥିଲୁ। ଆମର ମାନ୍ୟ ଅଫିସରମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟା ନିଆଯାଇଛି ଏବଂ ସେଇଟା ତିଆରି କରିବା ପାଇଁ, ସୁଚାରୁ ରୂପେ ପାଳନ କରିବା ପାଇଁ ଆମ ବିଶ୍ୱବିଦ୍ୟାଳୟକୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ଦେଇଛନ୍ତି। ଆଉ ସେ ଜଗନ୍ନାଥଙ୍କ କୃପାରୁ ହିଁ ଏହି କାର୍ଯ୍ୟକ୍ରମ ହୋଇଛି। ସେଥିରୁ ଆମର ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କର, କଲେଜମାନଙ୍କରୁ ବଛା ବଛା ପିଲାମାନେ ଏଠି ଆସିଛନ୍ତି ଏବଂ ସେମାନଙ୍କୁ ନେଇ ଆମେ ଏଇ କ୍ୟାମ୍ପ ତିଆରି କରୁଛୁ। ଏଇ କ୍ୟାମ୍ପରେ ପୁରୀର ବଡ଼ଦାଣ୍ଡଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମର ପିଲାମାନେ ଜାଗା ଜାଗା ରହିବେ। ଆଉ ସେଥିରେ ସେବା ଦେବେ, କ'ଣ ସେବା ଦେବେ ନା ଆମ୍ବୁଲାନ୍ସ ସେବା ଦେବେ। ଆମ୍ବୁଲାନ୍ସରେ ଯେମିତି କଡ଼ନ ତିଆରି କରିବେ, ଆଉ ଫାଷ୍ଟ ଏଡ୍ ସେବା ଦେବେ, ଆଉ ଅନ୍ୟାନ୍ୟ ବଣ୍ଟନ ଆଦି ସେବାରେ ଯୋଗ ଦେବେ। ଆଉ ତା ସହିତ ସଫାଇ ଅଭିଯାନରେ ମଧ୍ୟ ବହୁତ ସାହାଯ୍ୟ କରିବେ। ଆମର ଯେଉଁ ଝିଅମାନେ ପୁଅମାନେ ଅଛନ୍ତି ସ୍ୱେଚ୍ଛାସେବୀଗଣ, 200 ସ୍ୱେଚ୍ଛାସେବୀ ଆସୁଛନ୍ତି, ଆଉ ତାଙ୍କ ସହିତ ତାଙ୍କର ପ୍ରୋଗ୍ରାମ ଅଫିସର ଆସୁଛନ୍ତି। ଆଉ ଏଇଭଳି ଭାବରେ 10 ପ୍ରୋଗ୍ରାମ ଅଫିସର ଗର୍ଲସ ଆଉ 10 ପ୍ରୋଗ୍ରାମ ଅଫିସର ଯେଉଁ ଜେଣ୍ଟସ ଲେଡ଼ିଜ କରି ଆସିଛନ୍ତି, ଆଉ ସେ ସମସ୍ତଙ୍କୁ ନେଇକରି ଆମମାନେ ଏକାଠି ହୋଇକି କାଲିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପିଲାମାନେ ସକାଳେ ଆସିଥିଲେ, ଆମର ଆରମ୍ଭ କାର୍ଯ୍ୟକ୍ରମ ହେଲା, ପରିଚୟ କାର୍ଯ୍ୟକ୍ରମ ହେଲା, ତାପରେ ଯେ ଯାହା କାର୍ଯ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହେଲା, ତାପରେ ଆମର ଲଞ୍ଚ କାର୍ଯ୍ୟକ୍ରମ ହେଲା, ତାପରେ ଆମର ଇନାଗୁରାଲ ସେସନ ହେଲା। ଇନାଗୁରାଲ ସେସନରେ ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ସରିତା ପଟେଲ ଆସିଥିଲେ, ତାପରେ ଏହି ବିଶ୍ୱବିଦ୍ୟାଳୟର ମାନ୍ୟ ଅଧ୍ୟକ୍ଷ ମହୋଦୟ ପ୍ରଫେସର ବନମାଳୀ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ତାପରେ ପ୍ରଫେସର ରମେଶ ଚନ୍ଦ୍ର ବେହେରା ମହୋଦୟ, ଯେ ଏନ୍ଏସ୍ଏସ୍ର ରାଷ୍ଟ୍ରୀୟ ଏନ୍ଏସ୍ଏସ୍ର ମୁଖ୍ୟ ଅଫିସର ତଥା ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍, ସେ ମୁଖ୍ୟ ରୂପରେ ଦ୍ରୋଣାଚାର୍ଯ୍ୟ ଭାବରେ ପିଲାମାନଙ୍କର ସବୁ କାର୍ଯ୍ୟକୁ କରିଥିଲେ। ଭଲ ଗୁରୁ ଭାବରେ ଶିଷ୍ୟ ତିଆରି କରିବାରେ ଧୁରନ୍ଧର ଏହିଭଳି ଆମର ବେହେରା ସାର୍, ତାଙ୍କର ପ୍ରତ୍ୟକ୍ଷ ଅବଧାନରେ ପ୍ରତ୍ୟକ୍ଷ ଦୃଷ୍ଟିରେ କାର୍ଯ୍ୟକ୍ରମ ଚାଲିଛି, ଆଉ ତାଙ୍କ ଦ୍ୱାରା ଆମେ ପ୍ରେରିତ ହୋଇ ଆମେ ମଧ୍ୟ କିଛି ଗୁଣ୍ଡୁଚି ଗୁଣ୍ଡୁଚାର କାର୍ଯ୍ୟ କରୁଛୁ। ଆଉ ମୁଖ୍ୟ ରୂପରେ ଆମେ ତ ନିମିତ୍ତ ମାତ୍ର କାର୍ଯ୍ୟ କରିବେ, ଆମର ସ୍ୱେଚ୍ଛାସେବୀ କ'ଣ କାର୍ଯ୍ୟ କରିବେ, ଆମର ଏ ପିଲାମାନେ ଯେଉଁ ପିଲାମାନଙ୍କର ଭବିଷ୍ୟତ ହିଁ ରାଷ୍ଟ୍ରର ଭବିଷ୍ୟତ, ପିଲାମାନଙ୍କର ସେବା ଦ୍ୱାରା ରାଷ୍ଟ୍ର ସେବା ହେବ, ପିଲାମାନଙ୍କର ଲକ୍ଷ୍ୟ ରାଷ୍ଟ୍ରର ଲକ୍ଷ୍ୟ ହେବ, ଆଉ ସେ ଲକ୍ଷ୍ୟ ମୁଖ୍ୟ ହେଉଛି ସେବା। ସେ ସେବା ଭାବକୁ ନେଇକରି ଯେଉଁ ପିଲାମାନେ ଆମର ବଛା ବଛା ପିଲାମାନେ ପ୍ରତି କଲେଜରୁ ଜଣେ ଦୁଇ ଜଣ ହେଇ ସମଗ୍ର ବିଶ୍ୱ ଯେତେ ସବୁ ବିଶ୍ୱବିଦ୍ୟାଳୟ ଅଛି, ଚାହେ ଉତ୍କଳ ହେଉ, ରେଭେନ୍ସା ହେଉ, ସୋୟା ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ମୟୂରଭଞ୍ଜର ହେଉ, କେନ୍ଦୁଝରର ହେଉ, ବିକ୍ରମଦେବ ହେଉ, ପୁରୀ ହେଉ, ସବୁ ବିଶ୍ୱବିଦ୍ୟାଳୟରୁ ପ୍ରାୟ ପିଲାମାନେ ଆସିଛନ୍ତି, ଆଉ ସେମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ଆଉ ସମଗ୍ର ବଡ଼ଦାଣ୍ଡରେ ଆମର ପିଲାମାନେ ସେବା କରିବେ, ସେଥିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ସେବା କରିବେ ସେମିତି ନୁହଁ, ତାଙ୍କର ନିଜର ଅନ୍ତର୍ନିହିତ ସେବା ଭାବନାକୁ ସେ ପ୍ରକାଶ କରନ୍ତୁ, ଏହା ହିଁ ଆମର କାମନା। ଆଉ ଆମେ ଚାହୁଁଛୁ ଆମର ନାଗରିକ ଏଇଭଳି ଭାବରେ ନାଗରିକ ତିଆରି ହୁଅନ୍ତୁ, ଯାହାକି ଦେଶର ବହୁତ ଉଚ୍ଚ ଶିଖରକୁ ଦେଶ ପହଞ୍ଚୁ। ଧନ୍ୟବାଦ। ହଁ, ମୁଁ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ। ରଥଯାତ୍ରା ପାଇଁ ଯେଉଁ ଏନ୍ଏସ୍ଏସ୍ ପକ୍ଷରୁ କାର୍ଯ୍ୟକ୍ରମ ଚାଲିଛି, ତ ଆଜି ଯେଉଁ ସଦାଶିବ ସାଂସ୍କୃତିକ କଲେଜରେ ଆପଣଙ୍କର ଯେଉଁ ବୈଠକ ବସିଛି, କ'ଣ କହିବେ ଆପଣ ଉପରେ? ହଁ, ଏଇଠି ଆମର 200 ସ୍ୱେଚ୍ଛାସେବୀ ପୁଅ ଝିଅ ସମଗ୍ର ରାଜ୍ୟରୁ ଯେଉଁମାନେ ଲିଡ଼ିଂ ଭଲେଣ୍ଟିୟର ସେମାନେ ବଛା ହୋଇକରି ଆସିଛନ୍ତି ଏଇ ପବିତ୍ର ରଥଯାତ୍ରାରେ। ସେମାନେ 3 ଧରି ବଡ଼ଦାଣ୍ଡରେ ସେବା ଯୋଗାଇବେ, ପ୍ରଭୁଙ୍କ କାର୍ଯ୍ୟରେ ସେମାନେ ଲାଗିବେ, ଏବଂ ଏଇଟା ଆମେ ଖୁସି ହେବା ଯେ ଏଥରକ ରାଜ୍ୟରେ ପ୍ରଥମ ଥର ପାଇଁ
ଆମେ ଗୋଟେ ରାଜ୍ୟସ୍ତରୀୟ NSS କ୍ୟାମ୍ପ କରିବାକୁ ଯାଉଛୁ ଏବଂ ପିଲାମାନଙ୍କ ଭିତରେ ଅଶେଷ ଉତ୍ସାହ ଓ ଉଦ୍ଦୀପନା ରହିଛି। ସେମାନେ ତାଙ୍କର କଲେଜ କ୍ୟାମ୍ପସ୍ ଏବଂ ୟୁନିଭର୍ସିଟି କ୍ୟାମ୍ପସ୍ରେ ଯେଉଁ କାମ କରୁଥିଲେ ଏକ ବୃହତ୍ତର କ୍ଷେତ୍ରରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏହି ରଥଯାତ୍ରାର ଭକ୍ତମାନଙ୍କ ପାଇଁ କିଛି ଯଦି କରିପାରିବେ ସେମାନେ ଖୁସି ଅନୁଭବ କରିବେ ଏ ଆଶା ନେଇକି ସେମାନେ ଆସୁଛନ୍ତି। ତାଙ୍କୁ ଆମେ ପ୍ରାଥମିକ ଉପଚାର, ଷ୍ଟ୍ରେଚର ସର୍ଭିସ, ଜଳ ଯୋଗାଣ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ଇତ୍ୟାଦି ସବୁ ପ୍ରଶିକ୍ଷଣ ଦିଆଯାଇଛି। ତ ଏଇ ପୁରୀ ଟାଉନ୍ର କିଛି କାର୍ଯ୍ୟକ୍ରମ ଅଧିକାରୀ, କିଛି ଜିଲ୍ଲା ଅଧିକାରୀ ଏବଂ ସେମାନେ ସମସ୍ତେ ତାଙ୍କୁ ଦିଗ୍ଦର୍ଶନ ଦେବେ। ବିଭିନ୍ନ ଜିଲ୍ଲା ପ୍ରଶାସନ ସହିତ ସେମାନେ ସବୁ ଯୋଗାଯୋଗ ବି କରିଛନ୍ତି, ଯେଉଁ ଯେଉଁ ଜାଗାରେ ପିଲାଙ୍କର ସେବା ଆବଶ୍ୟକ ହେବ ସେଇଠି ସେମାନେ 3 ଦିନ ଧରି ନିୟୋଜିତ ହେବେ। ଏଇଟା ହେଉଛି ଲକ୍ଷ୍ୟ ଏବଂ ଏହାର ବଡ଼ କଥା ହେଉଛି ପିଲାମାନେ ଏଇ ଯେଉଁ ଖୁସି ଅନୁଭବ କରିବେ, ଏଇଠି ଗୋଟେ ମହାନ ଜାଗାରେ ସେମାନେ ନିଜକୁ ସମ୍ପୃକ୍ତି ରଖି ଫେରିଯିବା ପରେ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ତାଙ୍କର କ୍ୟାରିୟର ଆଉ ଭବିଷ୍ୟତରେ ମଧ୍ୟ ଏ ବହୁତ କାମରେ ଲାଗିବ। ଏଇଟା NSSର ଲକ୍ଷ୍ୟ, ଆମେ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଏଭଳି ଗୋଟେ ଶୀଘ୍ର ଆୟୋଜନ କରିଛୁ ଏବଂ ରାଜ୍ୟ ସରକାର ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି, ସହଯୋଗ ବି କରିଛନ୍ତି। ଆମେ କେମିତି ଯୁବଶକ୍ତିକୁ ଆଗକୁ ନେବେ ନିଆଯାଇପାରିବ ସେଥିପାଇଁ ସମସ୍ତ ସହଯୋଗ ରହିଛି। ଧନ୍ୟବାଦ।